ଦେଖ ଟୁ ଏର ପାଞ୍ଚ ନମ୍ବର ଗୁଡ଼ା କରିବା। ଏଗୁଡ଼ା ସବୁ ଦେଇଛି ସୂତ୍ର ସାହାଯ୍ୟରେ, ସୂତ୍ର ସାହାଯ୍ୟରେ ସମାଧାନ କରିବା, ମାନେ ଆମେ ସୂତ୍ର ପ୍ରୟୋଗ କରି ଆମେ ତାକୁ ସମାଧାନ କରିବା। ମୁଁ ଦୁଇଟା କରିଦେଉଛି, ଦୁଇଟା ସହଜିଆ ଅଛି ସେଇଟା ମୁଁ କରିଦେଉଛି, ଆଉ କଷ୍ଟିଆ ଅଛି ବି ତା ଦେହରେ, ଦରକାର ପଡ଼ିବ ମୋତେ କହିବ ମୁଁ କରିଦେବି, କରିକି ବି ଦେଖେଇବ ଯଦି ବି ମୁଁ ଦେଖିବି କେଉଁଠି ଭୁଲ ଥିବ କରେକ୍ସନ୍ କରି କହିଦେବି। ତେଣୁ ପ୍ରଥମ କ୍ୱେଶ୍ଚିନ୍ ଅଛି ପାଞ୍ଚ ନମ୍ବର, ଫୋର୍ ଏକ୍ସ ସ୍କୋୟାର ମାଇନସ୍ ଏଗାର ଏକ୍ସ ପ୍ଲସ୍ ସିକ୍ସ ଇଜ୍ ଇକ୍ୱାଲ୍ ଟୁ ଜିରୋ। ଏଇ ଅଙ୍ଗୁଡ଼ାକୁ ଚକି ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଏହା ଏକ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଅଛି, ମୁଁ ତମ ସହ କହିଛି ପ୍ରଥମେ ଏ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ, ଏଇ ରୂପରେ ପ୍ରଥମେ ତୁମକୁ ଲେଖିବାକୁ ହେବ, ଲେଖା ହେଇଛି। ତାପରେ ତୁମେ ବାହାରି କରିବ ଏ କେତେ, ବି କେତେ ଏବଂ ସି କେତେ। ଆଚ୍ଛା ଏଠି ଏ କିଏ ନା, ଏ ହେଲା ଫୋର୍, ବି ହେଲା ମାଇନସ୍ ଏଗାର, ସି ହେଲା ଛଅ। ଏ ହେଲା ଫୋର୍, ବି ହେଲା ମାଇନସ୍ ଏଗାର, ସି ହେଲା ଛଅ, ଚିହ୍ନଟା ସହ ରହିବ। ତେଣୁ ଏଠି ବୀଜ କିଏ ଅଛି, ଅଜ୍ଞାତ ରାଶି କିଏ ଅଛି, ଏକ୍ସ ଅଛି, ତେଣୁ ଆମକୁ ଏକ୍ସ ବାହାରି କରିବାକୁ ପଡ଼ିବ। ତେଣୁ ଏକ୍ସ ସୂତ୍ର ହେଲା ମାଇନସ୍ ବି ପ୍ଲସ୍ ମାଇନସ୍ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର୍ ବାଇ ଟୁ ଏ। ଏଇ ସୂତ୍ରଟି ତୁମକୁ ପକେଇବାକୁ ପଡ଼ିବ, ଘୋଷିକି ମନେ ରଖିବାକୁ ପଡ଼ିବ, ମାଇନସ୍ ବି ପ୍ଲସ୍ ମାଇନସ୍ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର୍ ବାଏ ଟୁ ଏ। ତା ଏଠି ମୂଲ୍ୟ ପକେଇଲି ମୁଁ, ମାଇନସ୍ ବି, ବି ଜାଗାରେ ଅଛି ମାଇନସ୍ ଏଗାର, ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ ଏଗାର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ, ଏ ହେଲା ଫୋର୍, ସି ହେଲା କେତେ ସିକ୍ସ ଲେଖିଛି, ର ରୁଟ୍ ଓଭର୍ ବାଏ ଟୁ ଏ, ବାଏ ଟୁ ଏ, ଟୁ ଇଣ୍ଟୁ ଫୋର୍ ତାହେଲେ କେତେ ହେଇଗଲା, ପ୍ଲସ୍ ଏଗାର, ପ୍ଲସ୍ ମାଇନସ୍ ଏଗାର ସ୍କୋୟାର କେତେ ହେଇଯାଉଛି ନା ଶହେ ଏକୋଇଶ, ମାଇନସ୍ ଚାରି ଚଉ ଷୋହଳଶହ ଛୟାନବେ, ର ରୁଟ୍ ଓଭର୍ ବାଏ ଦୁଇ ଚଉ ଆଠ ତାହେଲେ କେତେ ହେଇଗଲା, ଏଗାର ପ୍ଲସ୍ ମାଇନସ୍ ଏଇଟା ହେଲା ଶହେ ଏକୋଇଶ, ଶହେ ଏକୋଇଶ ହେଲେ ପଚିଶ, ର ରୁଟ୍ ଓଭର୍ ବାଏ ଆଠ, ଏଗାର ପ୍ଲସ୍ ମାଇନସ୍ ପଚିଶ ରୁଟ୍ ଓଭର୍ କେତେ ପାଞ୍ଚ ବିଭକ୍ତକ ଆଠ, ତେଣୁ ଏଠି ଦୁଇଟା ଆନ୍ସର୍ ଆସିବ, ଗୋଟାଏ ଆସିବ ଏଗାର ପ୍ଲସ୍ ପାଞ୍ଚ ବାଏ ଆଠ ବା ଏଗାର ମାଇନସ୍ ପାଞ୍ଚ ବାଏ ଆଠ, ତେଣୁ ଗୋଟାଏ ଆସିଲା ଏଗାର ପାଞ୍ଚ ଷୋହଳ ବାଏ ଆଠ, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ବା ଏଗାରରୁ ପାଞ୍ଚ ଗଲେ ଛଅ ବାଏ ଆଠ, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ବାଏ ଫୋର୍। ତେଣୁ ଆମର ଅଛି ଦୁଇଟା ଆନ୍ସର୍ ଆସିଲା, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଟୁ ବି ହେଇପାରେ ଆଉ ଥ୍ରୀ ବି, ଥ୍ରୀ ବାଏ ଫୋର୍ ବି ହେଇପାରେ, ଏତିକି ଆମକୁ କରିବାକୁ ପଡ଼ିବ। ଆଉ ଥରେ ଦେଖିଛ ଯେତେବେଳେ ସୂତ୍ର ସାହାଯ୍ୟରେ ଦେଇଥିବ ସମାଧାନ କରିବା ପାଇଁ ଆମେ କ'ଣ କରିବା, ପ୍ରଥମେ ତାର ଏ ବି ସି ବାହାର କରିଦେବା, ଏ କେତେ, ବି କେତେ ଆଉ ସି କେତେ, ତାପରେ କ'ଣ କରିବା ତା ସୂତ୍ର ପକେଇବା, ସୂତ୍ରଟା ହେଲା ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ବି ପ୍ଲସ୍ ମାଇନସ୍ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର୍ ବାଇ ଟୁ ଏ, ତା ଜାଗାରେ ମୂଲ୍ୟ ପକେଇଦେଲି, ତାକୁ ସମାଧାନ କରିବାକୁ ଚେଷ୍ଟା କର, ସମାଧାନ କେଉଁ ପ୍ରକାର ହେଇ ଦେଖ, କଲାପରେ ଲାଷ୍ଟ ଆନ୍ସର୍ ଦୁଇଟା ବାହାରିବ, ସବୁ ମନେ ରଖିଥା ଏଠି ଦୁଇଘା ସମୀକରଣ ହେତୁ ତାର ବୀଜ ଦୁଇଟା ବାହାରିବ, ତାର ପାଞ୍ଚ ନମ୍ବର ଡବଲ ଆଇ ଦେଇଛି, ଡବଲ କ୍ୱେଶ୍ଚିନ୍ଟା ଦେଇଛି କ'ଣ ନା ଟୁ ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ମାଇନସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ, ଏଇ ଅଙ୍କଟା ଆମେ କିପରି କରିବା, ଏଇଟା ଦେଖ ଦୁଇଘା ସମୀକରଣ ନାହିଁ, ତେଣୁ ଆମେ କ'ଣ କରୁ ତାକୁ ଗୁଣିଦେବା, ଗୁଣିଦେଲେ ଦୁଇଘା ସମୀକରଣ ହେଇଯିବ, ଦେଖ ଟୁ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ ଟୁ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ମାଇନସ୍ ଟୁ, ଏମିତି ଗୁଣାଯାଏ, ଆକୁ ଦିଭାଗ କରାଯାଏ, ଗୋଟେ ଟୁ ଏକ୍ସ ମାଇନସ୍ ୱାନ୍ ଟୁ ଏକ୍ସକୁ ଆ ସହିତ ଗୁଣାଯାଏ, ପୁଣି ମାଇନସ୍ ୱାନ୍କୁ ଆ ସହିତ ଗୁଣାଯାଏ, ତାହେଲେ ଗୁଣିଦେଲେ କେତେ ହେଇଗଲା, ଟୁ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସରେ ଟୁ ଗୁଣିଦେଲେ କେତେ ହେଇଯିବ ନା ଫୋର୍ ଏକ୍ସ, ମାଇନସ୍ ୱାନ୍ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ, ତେଣୁ ଆମେ ଗୋଟେ ଦୁଇଘାତ ସମୀକରଣ ପାଇନେ, ତଥାପି ପାଇନେ ଆମେ, ଆଉ ତାକୁ ଆଉ ଟିକେ ସରଳ କରିଦେବା, ମାଇନସ୍ ଫୋର୍ ଏକ୍ସ ଆଉ ମାଇନସ୍ ଏକ୍ସ ମିଶିଲେ ମାଇନସ୍ ଫାଇଭ୍ ଏକ୍ସ ହେଇଗଲା, ପ୍ଲସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ, ତାହେଲେ ବର୍ତ୍ତମାନ ଆମର ଦୁଇଘାତ ସମୀକରଣ ହେଇଗଲା, ଯେଉଁଟା ଅଛି ଏକ୍ସ ସ୍କୋୟାର ବି ଏକ୍ସ ସି ରୂପରେ, ତେଣୁ ଏଠି ଏ ହେଲା ଦୁଇ, ବି ହେଲା ମାଇନସ୍ ପାଞ୍ଚ ଆଉ ସି ହେଲା ଦୁଇ। ବର୍ତ୍ତମାନ ଦେଖ ଆମେ ତ ସମାଧାନ କରିବା, ସମାଧାନ କରିବା ସୂତ୍ର କ'ଣ, ଏଠି ଅଜ୍ଞାତ ରାଶି ଅଛି ଏକ୍ସ, ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ବି ପ୍ଲସ୍ ମାଇନସ୍ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର୍ ବାଏ ଟୁ ଏ, ତେଣୁ କ'ଣ କରିଦେବା ନା ମାଇନସ୍ ବି ହେଲା ମାଇନସ୍ ପାଞ୍ଚ ପ୍ଲସ୍ ମାଇନସ୍ ମାଇନସ୍ ପାଞ୍ଚର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ ଦୁଇ, ସି ଜାଗାରେ ବି ଦୁଇ, ଏଠି ଲେଖିଛେ ସବୁ ତାର ମୂଲ୍ୟ, ର ରୁଟ୍ ଓଭର୍ ବାଏ ଟୁ ଏ, ଟୁ ଇଣ୍ଟୁ ଏ ହେଲା କେତେ ଏଠି ଦୁଇ, ତାର ଆନ୍ସର୍ ଦେଖ କେତେ ହେଇଗଲା, ମାଇନସ୍ ମାଇନସ୍ କେତେ ହେଇଗଲା ପ୍ଲସ୍ ପାଞ୍ଚ, ପ୍ଲସ୍ ମାଇନସ୍ ପାଞ୍ଚର ସ୍କୋୟାର ହେଲା ପଚିଶ, ଚାରି ଦୁନେ ଆଠ ଦୁନେ ଷୋହଳ, ର ରୁଟ୍ ଓଭର୍ ବାଏ ଦୁଇ ଦୁନେ ଚାରି, ପାଞ୍ଚ ପ୍ଲସ୍ ମାଇନସ୍ ନଅର ରୁଟ୍ ଓଭର୍ ବାଏ ଚାରି, ତାହେଲେ କେତେ ହେଇଗଲା ପାଞ୍ଚ ପ୍ଲସ୍ ମାଇନସ୍ ତିନି ବାଏ ଚାରି, ତାହେଲେ ଦୁଇଟା ଆନ୍ସର୍ ଆସିବ ଏଠି, ପାଞ୍ଚ ପ୍ଲସ୍ ତିନି ବାଏ ଚାରି ବା ପାଞ୍ଚ ମାଇନସ୍ ତିନି ବାଏ
चारि तर जे 5 प्लस 3 हेले केते जो 8 है 8 बाय 4 दैट इज इक्वल टू 2 बा 5 रु 3 गले 2 बाय 4 ता कटि गले केते जो ना 1 बाय 2 तो आंसर एटी 2 बि हे परबो 1 बाय 2 बि हे परबो त हम लिख देबा x इज इक्वल टू 2 बा 1 बाय 2